କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍। ଟି20 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ। ଟି20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ଭାରତୀୟ ଟିମ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ରୋହିତ ଶର୍ମା ଟିମ୍ର ଅଧିନାୟକ ଭାବରେ କାର୍ଯ୍ୟ ତୁଲାଇବେ। ଅନ୍ୟପକ୍ଷରେ କେଏଲ୍ ରାହୁଲଙ୍କୁ ମିଳିଛି ଉପ ଅଧିନାୟକ ପଦ। ଏହାଛଡ଼ା ରାହୁଲ ଦ୍ରାଭିଡ଼ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଦଳର କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଟିମ୍ରେ ଋତୁରାଜ ଗାଏକୱାଡ଼, ଶ୍ରେୟସ ଆୟର, ଭେଙ୍କଟେଶ ଆୟର, ଆଭେଶ ଖାନ ପରି ଯୁବ ଚେହେରା ସ୍ଥାନ ପାଇଛନ୍ତି। ଭେଙ୍କଟେଶ ଆୟରଙ୍କୁ ଟିମ୍ ଖେଳିବାର ସୁଯୋଗ ଦେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପ୍ ଫାଇନାଲରେ ପରାଜିତ ହୋଇଥିଲେ ମଧ୍ୟ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଅଛି। କେନ୍ ୱିଲିୟମସନଙ୍କ ଦଳରେ ମାର୍ଟିନ୍ ଗୁପ୍ତିଲ, ଗ୍ଲେନ୍ ଫିଲିପ୍ସ, ଟିମ୍ ସାଇଫର୍ଟ ପରି ମ୍ୟାଚ୍ ବିଜେତା ରହିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ପ୍ରଥମ ଟି20 ମୁକାବିଲା ଆସନ୍ତାକାଲି ଜୟପୁର ସବାଇ ମାନସିଂହ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ। ସିରିଜର ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଯଥାକ୍ରମେ ରାଞ୍ଚି ଓ କୋଲକାତାଠାରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି।